ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଈଶ୍ୱରଙ୍କ ରାଜ୍ୟ ପୁଣି ସ୍ୱର୍ଗ ରାଜ୍ୟ ମଧ୍ୟରେ ଥିବା ଭିନ୍ନତା ବିଷୟରେ ଆଲୋଚନା କରିବା। ଆପଣମାନଙ୍କ ସମ୍ମୁଖରେ ସ୍କ୍ରିନରେ ଦିଆଯାଇଥିବା ନୂତନ ନିୟମର କିଛି ଶାସ୍ତ୍ରାଂଶକୁ ଯେତେବେଳେ ଆପଣମାନେ ଧ୍ୟାନର ସହିତ ଅଧ୍ୟୟନ କରିବେ, କେବଳ ଈଶ୍ୱରଙ୍କ ରାଜ୍ୟ ପୁଣି ସ୍ୱର୍ଗ ରାଜ୍ୟ ଛଡ଼ା ଅନ୍ୟ ସମସ୍ତ ବିଷୟର ସାମଞ୍ଜସ୍ୟ ଆପଣମାନେ ଦେଖିପାରିବେ। ଏହି ସମସ୍ତ ଶାସ୍ତ୍ରାଂଶକୁ ଅନୁଧ୍ୟାନ କଲା ପରେ ଅନେକ ଭାବନ୍ତି, ସ୍ୱର୍ଗ ରାଜ୍ୟ ପୁଣି ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ କୌଣସି ଭିନ୍ନତା ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି କି, ଏହା ଗୋଟିଏ ରାଜ୍ୟ ନୁହଁ। ଈଶ୍ୱରଙ୍କ ରାଜ୍ୟ ପୁଣି ସ୍ୱର୍ଗ ରାଜ୍ୟ ମଧ୍ୟରେ ଭିନ୍ନତା ଅଛି। ଈଶ୍ୱରଙ୍କ ରାଜ୍ୟ ଏକ ଆତ୍ମିକ ରାଜ୍ୟ। The kingdom of God is a spiritual kingdom. କିନ୍ତୁ ସ୍ୱର୍ଗ ରାଜ୍ୟ, ଏହା ହେଉଛି ଏକ ଫିଜିକାଲ କିଙ୍ଗଡମ୍। ଏହା ଆକ୍ଷରିକ ଭାବରେ, ଜାଗତିକ ଭାବରେ ପ୍ରକାଶ ପାଇବାର ଗୋଟେ ରାଜ୍ୟ। ଆମେ ଯେତେବେଳେ ଶାସ୍ତ୍ର ମଧ୍ୟକୁ ଯାଉ, ରୋମୀୟ ପୁସ୍ତକର ଲେଖକ 14 ଅଧ୍ୟାୟର 17 ପଦରେ କହନ୍ତି ଯେ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନରେ ନୁହଁ, କିନ୍ତୁ ସେ ସ୍ପଷ୍ଟ ଭାବରେ କହନ୍ତି, ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା, ଶାନ୍ତି ପୁଣି ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଏହି ଈଶ୍ୱରଙ୍କ ରାଜ୍ୟ ଏ ପ୍ରକାର ଏକ ରାଜ୍ୟ, ଯେଉଁ ସ୍ଥାନରେ ଧାର୍ମିକତା, ଶାନ୍ତି ପୁଣି ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦର ବିଷୟ ଥାଏ। ଏହି ରାଜ୍ୟକୁ ଦେଖିବା ନିମନ୍ତେ ଫାରୂଶୀମାନେ ଅତି ଆତୁରତାର ସହିତ ଅପେକ୍ଷା କରୁଥିଲେ। ଦିନେ ଫାରୂଶୀମାନେ ଯୀଶୁଙ୍କ ନିକଟକୁ ଯାଇ ପ୍ରଶ୍ନ କରୁଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟ କେବେ ପ୍ରକାଶ ପାଇବ? ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ 21 ପଦରେ ଆମମାନେ ଏହି ବିଷୟକୁ ଦେଖୁ। କିନ୍ତୁ ଯୀଶୁ ଏହି ଫାରୂଶୀମାନଙ୍କୁ କହିଲେ ଯେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶ୍ୟ ଭାବରେ ଆସେ ନାହିଁ। ଯେଉଁ ରାଜ୍ୟକୁ ଲୋକମାନେ ଦେଖିପାରିବେ, ଏ ପ୍ରକାର ଈଶ୍ୱରଙ୍କ ରାଜ୍ୟ ନୁହଁ। ଈଶ୍ୱରଙ୍କ ରାଜ୍ୟ ପ୍ରକାଶ୍ୟ ଭାବରେ ବା ଅନ୍ୟମାନେ ଦେଖିପାରିବା ଭଳି ରାଜ୍ୟ ନୁହଁ। ଫାରୂଶୀମାନେ ଆଶା କରୁଥିଲେ ଯେ ଏଇ ଈଶ୍ୱରଙ୍କ ରାଜ୍ୟ କେବେ ଆସିବ, ଆମମାନେ ଈଶ୍ୱରଙ୍କ ରାଜ୍ୟକୁ ଦେଖିବା। କିନ୍ତୁ ଯୀଶୁ ଏଇ ଫାରୂଶୀମାନଙ୍କୁ ସ୍ପଷ୍ଟ ଭାବରେ କହିଲେ ଯେ ଈଶ୍ୱରଙ୍କ ରାଜ୍ୟ ଏକ ଏଇ ପ୍ରକାର ରାଜ୍ୟ, ଯାହା ଦୃଶ୍ୟ ଭାବରେ ଆସେ ନାହିଁ, ଅର୍ଥାତ୍ ମନୁଷ୍ୟ ତାହାକୁ ଦେଖିପାରିବ ନାହିଁ। ଯୀଶୁ କହିଲେ, ଯଦି ଏଇ ପ୍ରକାର ହୁଅନ୍ତା, ଯଦି ଦୃଶ୍ୟ ଭାବରେ ଆସିଥାନ୍ତା, ତେବେ ଅନେକ କହନ୍ତି, ଦେଖ, ଈଶ୍ୱରଙ୍କ ରାଜ୍ୟ ଏଇଠାରେ, ଦେଖ, ଈଶ୍ୱରଙ୍କ ରାଜ୍ୟ ସେଇଠାରେ। କିନ୍ତୁ ଯୀଶୁ ଫାରୂଶୀମାନଙ୍କୁ କହିଲେ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁଙ୍କ ଠାରେ ନିର୍ଭର ରଖନ୍ତି, ଯେଉଁମାନେ ଯୀଶୁଙ୍କ ନାମରେ ବିଶ୍ୱାସ କରି ପରିତ୍ରାଣ ପାଆନ୍ତି, ବାପ୍ତିଜିତ ହୁଅନ୍ତି, ଯେଉଁମାନେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତି, ଏହି ପ୍ରକାର ବିଶ୍ୱାସୀମାନଙ୍କ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶ ପାଏ। ଏହି ପ୍ରକାର ବିଶ୍ୱାସୀମାନଙ୍କ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶିତ ହୁଏ। ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଏକ ଆତ୍ମିକ ରାଜ୍ୟ। ଆମମାନେ ଦେଖୁ, ଯୋହନ 3 ଅଧ୍ୟାୟରେ ଯିହୁଦୀମାନଙ୍କର ନେତା ନିକୋଦିମ ଯୀଶୁଙ୍କ ନିକଟକୁ ଗଲେ। ପୁଣି ଯୀଶୁଙ୍କୁ ସେ ଏଇ କଥା କହୁଛନ୍ତି ଯେ ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ମାନେ ଜାଣୁ, କାରଣ ଆପଣ ଯେଉଁ ସମସ୍ତ କାର୍ଯ୍ୟ କରୁଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ କେହି ସମସ୍ତ କାର୍ଯ୍ୟ କରିପାରେ ନାହିଁ। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଏଇ ନିକୋଦିମ ଜଣେ ଯିହୁଦୀମାନଙ୍କର ନେତା, ଜଣେ ବ୍ୟବସ୍ଥା ପାଳନକାରୀ, ତଥାପି କେବଳ ଜାଗତିକ ରାଜ୍ୟ ମଧ୍ୟରେ ଇଏ ବସବାସ କରି ଆତ୍ମିକ ରାଜ୍ୟକୁ ଦେଖିପାରିନଥିଲେ। ଯେହେତୁ ଈଶ୍ୱରଙ୍କ ରାଜ୍ୟ ଏକ ଆତ୍ମିକ ରାଜ୍ୟ, ଏହି ଈଶ୍ୱରଙ୍କ ରାଜ୍ୟ ବିଷୟରେ ନିକୋଦିମଙ୍କର କୌଣସି ଅନୁଭୂତି ନଥିଲା। ଯେତେବେଳେ ଯୀଶୁଙ୍କ ନିକଟକୁ ସେ ଗଲେ, ଯୀଶୁ ତାଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଇ ରାଜ୍ୟ, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟକୁ ଦେଖିବାକୁ ହେଲେ, କେବଳ ଦେଖିବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ପୁନର୍ଜନ୍ମ ନେବାର ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଆମର ଯେତେବେଳେ ଏଇ ଜଗତ ମଧ୍ୟରେ କିଛି ସ୍ୱତନ୍ତ୍ର ବିଷୟକୁ, କିଛି ନୂଆ ବିଷୟକୁ ଦେଖିବାକୁ ଯାଉଛୁ, ଆମମାନଙ୍କୁ ଟିକଟ ଆମମାନଙ୍କୁ କିଛି ଟଙ୍କା ଦେବାକୁ ପଡ଼େ, କିଛି ମୂଲ୍ୟ ଦେବାକୁ ପଡ଼େ, ଠିକ୍ ସେଇ ପ୍ରକାର ଭାବରେ ଏହି ଈଶ୍ୱରଙ୍କ ରାଜ୍ୟକୁ ଦେଖିବାକୁ ହେଲେ ଜଣେ ବ୍ୟକ୍ତିକୁ ପୁନର୍ଜନ୍ମ ନେବାକୁ ହୁଏ। ପୁରାତନ ପାପମୟ ଜୀବନକୁ ଧାରଣ କରି କେହି ଏଇ ରାଜ୍ୟ ମଧ୍ୟରେ ପ୍ରବେଶ କରିପାରିବ ନାହିଁ। କେବଳ ବ୍ୟବସ୍ଥା ପାଳନ କରି, ଧର୍ମକର୍ମ ସାଧନ କରି କେହି ଏ ରାଜ୍ୟ ମଧ୍ୟରେ ପ୍ରବେଶ କରିପାରିବ ନାହିଁ, କାରଣ ଏହା ଏକ ଆତ୍ମିକ ରାଜ୍ୟ। ଏହି ଈଶ୍ୱରଙ୍କ ରାଜ୍ୟ କେବଳ ସେଇମାନେ ଦେଖିପାରିବେ, ଯେଉଁମାନେ ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀ ଅଟନ୍ତି। ପୁଣି ନିକୋଦିମକୁ ସ୍ପଷ୍ଟ ଭାବରେ ଏଇଥିର ନିଗୂଢ଼ ତତ୍ତ୍ୱ ବୁଝେଇ ଦେବା ନିମନ୍ତେ ଯୀଶୁ 5 ପଦରେ କହିଲେ, ଯଦି ଏଇ ରାଜ୍ୟ ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ କୌଣସି ବ୍ୟକ୍ତି ପ୍ରବେଶ କରିବାକୁ ଚାହେଁ, ତେବେ ତାହାକୁ ଜଳରେ ପୁଣି ଆତ୍ମାରେ ଜନ୍ମ ନେବାକୁ ହେବ। ଏଇ ରାଜ୍ୟକୁ କେବଳ ଦେଖିବା ନିମନ୍ତେ ପୁନର୍ଜନ୍ମର ଆବଶ୍ୟକ ହୁଏ, ଆଉ ଏଇ ରାଜ୍ୟ ମଧ୍ୟରେ ପ୍ରବେଶ କରିବାକୁ ହେଲେ ଜଳରେ ପୁଣି ଆତ୍ମାରେ ଜାତ ହେବାକୁ ହୁଏ, ଅର୍ଥାତ୍ ଜଳ ବାପ୍ତିସ୍ମ ପୁଣି ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ଗ୍ରହଣ କରିବାକୁ ହୁଏ। ଏହି ପ୍ରକାର ବିଶ୍ୱାସୀମାନେ ଏହି ରାଜ୍ୟ ମଧ୍ୟରେ ପ୍ରବେଶ କରନ୍ତି। ତେଣୁ ଅନେକ ଲୋକମାନେ, ଯେଉଁମାନେ ଛଳନା କରି ମୁଁ ଜଣେ ବିଶ୍ୱାସୀ ବୋଲି କହନ୍ତି, କିମ୍ବା ବ୍ୟବସ୍ଥା ସାଧନ କରି ମୁଁ ଜଣେ ବିଶ୍ୱାସୀ ବୋଲି କହନ୍ତି, ଧର୍ମକର୍ମ ପାଳନ କରି ମୁଁ ଜଣେ ବିଶ୍ୱାସୀ ବୋଲି କହନ୍ତି, ଏମାନେ ଏଇ ରାଜ୍ୟର ଅପେକ୍ଷାରେ ରୁହନ୍ତି, କାରଣ ଏଇ ରାଜ୍ୟର ଅନୁଭୂତି ସେମାନଙ୍କ ପାଖରେ ନଥାଏ। କିନ୍ତୁ ଯେଉଁମାନେ ବାସ୍ତବ ବିଶ୍ୱାସୀ, ଯେଉଁମାନେ ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀ, ଯେଉଁମାନେ ଜଳରେ ପୁଣି ଆତ୍ମାରେ ଜାତ ବିଶ୍ୱାସୀ, ସେମାନେ ଏଇ ରାଜ୍ୟ ଦେଖନ୍ତି, ପୁଣି ଏଇ ରାଜ୍ୟ ମଧ୍ୟରେ ପ୍ରବେଶ କରନ୍ତି। ତେଣୁ ଯୀଶୁ ଫାରୂଶୀମାନଙ୍କୁ କହିଲେ ଯେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶ୍ୟ ଭାବରେ ଆସେ ନାହିଁ, ଦୃଶ୍ୟ ଭାବରେ ଆସେ ନାହିଁ, ଏହା ତୁମମାନଙ୍କ ମଧ୍ୟରେ ଅଛି। ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ମନୁଷ୍ୟମାନଙ୍କ ମଧ୍ୟରେ ସ୍ଥାପିତ ଏକ ରାଜ୍ୟ। ପ୍ରେରିତ 8 ପର୍ବ 12 ପଦରେ ଯେତେବେଳେ ଫିଲିପ ଏହି ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କଲେ, ଅନେକ ସଂଖ୍ୟକ ପୁରୁଷ ପୁଣି ସ୍ତ୍ରୀ ଲୋକମାନେ ଏହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରରେ ବିଶ୍ୱାସ କରି ପୁନର୍ଜନ୍ମ ପ୍ରାପ୍ତ ହୋଇ ବାପ୍ତିଜିତ ହେଲେ। ଆଉ ଏହା ଏହି ପ୍ରକାର ଏକ ରାଜ୍ୟ, ଯେଉଁ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଅନେକ କଷ୍ଟ, ଅନେକ ସମସ୍ୟା, ଅନେକ ଦୁଃଖ, ଅନେକ ନିନ୍ଦା, ତାଡ଼ନା ସହ୍ୟ କରିବାକୁ ପଡ଼େ। ଆମରି ଯଦି ଦେଖିବା, ପ୍ରେରିତ 14 ଅଧ୍ୟାୟର ତାର 20 ପଦରେ ଲେଖାଯାଏ ଯେ ଏଇ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାକୁ ହେଲେ ଅନେକ କଷ୍ଟ ସହ୍ୟ କରିବାକୁ ହୁଏ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟ ଏକ ସ୍ୱତନ୍ତ୍ର ବା ଏକ ଆତ୍ମିକ ରାଜ୍ୟ, ଯାହା ଆପଣମାନଙ୍କ ମଧ୍ୟରେ ଅଛି, ଯାହା ଆମମାନଙ୍କ ମଧ୍ୟରେ ଅଛି। ଯୀଶୁ କହିଲେ, ଏଇ ରାଜ୍ୟ ମନୁଷ୍ୟମାନଙ୍କ ମଧ୍ୟରେ ଅଛି, ବା ଯୀଶୁ କହିଲେ ଯେ ଏଇ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। କିନ୍ତୁ ସ୍ୱର୍ଗ ରାଜ୍ୟ ଏକ ଭିନ୍ନ ରାଜ୍ୟ। ଯୋହନ ଯେତେବେଳେ ଏଇ ଜଗତ ମଧ୍ୟକୁ ଆସିଲେ, ଯୋହନ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବାକୁ ଆରମ୍ଭ କଲେ, ଆମମାନେ ଦେଖୁ ଯୋହନ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯେତେବେଳେ ଯୀଶୁ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ପ୍ରଚାର କାର୍ଯ୍ୟ ଆରମ୍ଭ କଲେ, ସେହି ସମୟରେ ଯୀଶୁଙ୍କର ମଧ୍ୟ ଏଇ ବାଣୀ ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କରୁନଥିଲେ। ଯୀଶୁ ସ୍ୱର୍ଗ ରାଜ୍ୟ ବା ଆଗାମୀ ରାଜ୍ୟ ଯାହା ସେ ସ୍ଥାପନ କରିବେ, ଏହି ରାଜ୍ୟ ବିଷୟରେ ପ୍ରଚାର କରୁଥିଲେ, ଯାହା ସ୍ୱର୍ଗ ରାଜ୍ୟ, ଯାହା ଆଗାମୀ ସମୟରେ ଆସିବାକୁ ଯାଉଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ ପ୍ରଶ୍ନ କଲେ ଯେ ଆପଣ ଅନ୍ୟମାନଙ୍କୁ କାହିଁକି ଦୃଷ୍ଟାନ୍ତ ମାଧ୍ୟମରେ କଥା କହନ୍ତି, ମାଥିଉ 13 ପର୍ବ 11 ପଦରେ ଆମେ ଦେଖୁଛୁ, ସେହି ସମୟରେ ଯୀଶୁ ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ। ଶିଷ୍ୟମାନଙ୍କୁ କହିଲେ ଯେ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ନିମନ୍ତେ କେବଳ ତୁମମାନଙ୍କୁ ଜ୍ଞାନ ଦିଆଯାଇଛି। ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଏକ ରାଜ୍ୟ, ଯାହା ସେହି ସମୟରେ ଶିଷ୍ୟମାନଙ୍କୁ ବୁଝିବା ନିମନ୍ତେ ସେ ଅଧିକାର ଦିଆଯାଇଥିଲା, କିନ୍ତୁ ଅନ୍ୟମାନେ ସେ ବିଷୟକୁ ବୁଝିପାରୁନଥିଲେ, ଯେହେତୁ ଯୀଶୁ ଆଗାମୀ ସମୟରେ ସ୍ଥାପିତ ହେବାକୁ ଥିବା ସ୍ୱର୍ଗ ରାଜ୍ୟ ବିଷୟରେ ଏହି ଜଗତ ମଧ୍ୟରେ ପ୍ରଚାର କରୁଥିଲେ। ଆଉ ସେଇ ସ୍ୱର୍ଗ ରାଜ୍ୟକୁ ଏଇ ଜଗତ ମଧ୍ୟରେ ପ୍ରଚାର କରିବା ନିମନ୍ତେ ଯୀଶୁ ଅନେକ ପ୍ରକାର ଦୃଷ୍ଟାନ୍ତ ଲୋକମାନଙ୍କ ସମ୍ମୁଖରେ ସ୍ଥାପନ କରୁଥିଲେ ବା ଅନେକ ପ୍ରକାର ଦୃଷ୍ଟାନ୍ତ ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ପ୍ରିୟ ବନ୍ଧୁଗଣ, ଏହି ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଏକ ରାଜ୍ୟ। ଆମମାନେ ଯେତେବେଳେ ଯୀଶୁଙ୍କର ପାର୍ବତ୍ୟ ଉପଦେଶ ମଧ୍ୟରେ ଏହି ବିଷୟକୁ ଦେଖୁ, ଯୀଶୁ କହନ୍ତି, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତା 10 ପଦରେ ଲେଖାଯାଏ, "ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।" ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଧାର୍ମିକତା ଥାଏ। ଏହି ଧାର୍ମିକତାକୁ ପ୍ରାପ୍ତି ହେବା ନିମନ୍ତେ ଯେଉଁମାନେ ନିଜର ପାପକୁ ସ୍ୱୀକାର କରି ଛାଡ଼ି ଧାର୍ମିକତା ମଧ୍ୟକୁ ଆସନ୍ତି, ଏହି ଧାର୍ମିକତା ମଧ୍ୟରେ ସେମାନେ ଜୀବନ କାଟନ୍ତି। ଧାର୍ମିକତାର ଜୀବନ ଯାପନ କରୁଥିବାରୁ ଯେଉଁମାନେ ନିନ୍ଦିତ ତାଡ଼ିତ ହୁଅନ୍ତି, ଯେଉଁମାନେ ଧାର୍ମିକତା ନିମନ୍ତେ ଅନ୍ୟମାନଙ୍କ ଦ୍ୱାରା ତାଡ଼ନା ପ୍ରାପ୍ତ ହୁଅନ୍ତି, ଏହି ପ୍ରକାର ଲୋକମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ଏହି ରାଜ୍ୟକୁ ବା ସ୍ୱର୍ଗ ରାଜ୍ୟକୁ ସ୍ଥାପନ କରିବାକୁ ଯାଉଛନ୍ତି। ଯୋହନ କହନ୍ତି, ଯେତେବେଳେ ଯୀଶୁ ଏହି ଜଗତକୁ ବିଚାର କରିବା ନିମନ୍ତେ ଆସିବେ, ଯେଉଁ ସମୟରେ ଏହି ପୃଥିବୀ ପୃଷ୍ଠରେ ସେ ରାଜତ୍ୱ କରିବାର ସମୟ ଆସିବ, ସେହି ସମୟରେ ଯୀଶୁ ଖ୍ରୀଷ୍ଟ ନିଜେ ରାଜା ହେବେ। ପୁଣି ଏହି ସ୍ୱର୍ଗ ରାଜ୍ୟକୁ ଏହି ପୃଥିବୀ ପୃଷ୍ଠରେ ସେ ସ୍ଥାପନ କରିବେ। ଯୀଶୁ ଏହି ଜଗତରେ ଥିବା ସମୟରେ ସ୍ୱର୍ଗ ରାଜ୍ୟ ବିଷୟରେ ଅନେକ ଦୃଷ୍ଟାନ୍ତ ଦେଇଛନ୍ତି, କାରଣ ଯୀଶୁ ଚାହୁଁଥିଲେ ଯେ ମନୁଷ୍ୟମାନେ ବିନଷ୍ଟ ନ ହେଇ, ଜାଗତିକ ମନା ନ ହେଇ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ ଭରସା ରଖି ଆଗାମୀ ସମୟରେ ପ୍ରତିଷ୍ଠା ହେବାକୁ ଯାଉଥିବା ଏହି ସ୍ୱର୍ଗ ରାଜ୍ୟ, ଯାହା ପୃଥିବୀ ପୃଷ୍ଠରେ ସ୍ଥାପିତ ହେବ, ସେହି ରାଜ୍ୟ ନିମନ୍ତେ ଆପଣା ଆପଣାକୁ ପ୍ରସ୍ତୁତ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ବିଶ୍ୱାସ କରେ, ଆପଣମାନେ ଏହି ଦୁଇଟି ରାଜ୍ୟ ମଧ୍ୟରେ ଥିବା ଭିନ୍ନତାକୁ ନିଶ୍ଚୟ ବୁଝିପାରିଛନ୍ତି। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।